नमस्कार मध्यान खबर को आपन को स्वागत करछु मु स्मृति लग्ना प्रथमे हेडलाइंस रास्ता पाई रास्ता अवरोध गां रास्ता विवाद को नहीं जातीय राजपथ अवरोध कले नयागढ़ रा 17 खंड मौजा लोके धनु तीर धरी कले आंदोलन बारंबार रास्ता निर्माण दाबी सत्य प्रशासन सुनु नथवा अभियोग सुप्रीम कोर्ट रे परी हत्याकांड मामलार सुनानी स्थगित आसंता सप्ताह रे होई पारे सुनानी सीबीआई तदंत दाबी करी पिटीशन दायर करथिले परिंकर मा सौदामिनी मामलार सुनानी करी पूर्वरु कोर्ट सीबीआई व राज्य सरकार को नोटिस करी मांगिथिले जवाब रेल मंत्री भावरे दायित्व ग्रहण कले अश्विनी वैष्णव कहले रेल मंत्रालय को नहीं मोदी रही बड़ विजन सेपटे सूचना और प्रसारण मंत्री भावरे अनुराग ठाकुर का दायित्व ग्रहण स्वास्थ्य मंत्री भावरे मनसुख मांडविया दायित्व ने आवास घोटाला को नहीं बीजेपी रणहुंकार प्रधानमंत्री आवास योजन दुर्नीति अभियोग में विक्षोभ जारी राज्यव्यापी ब्लॉक ऑफिस सम्मुखें दलर प्रतिवाद भुवनेश्वर जिला बीजेपी पक्ष ब्लॉक ऑफिस आगे आंदोलन राज्य में 57 जनकर कोरोना रे गला जीवन खोर्धा जिलार सर्वाधिक 10 आक्रांतों मृत्यु 24 घंटे 2542 नुआ आक्रांत चिन्हट कटकु 428 नुआ पॉजिटिव सेपटे देश में दिनक 45892 पॉजिटिव राज्य में कोरोना तृतीय लहर चिंता तीनोटी दिग उपर गुरुत्व दिया कहले स्वास्थ्य निर्देशक शिशु आक्रांत होवार आशंका थिबारु चली ट्रेनिंग सेपटे कोरोना मृत्यु संपर्क में कहले लुचा जाऊनी तत्व एवं आज महाप्रभु बनक लगि नीति श्रीजीवर श्रीमुख श्रृंगार करे दत्त महापात्र सेवक आसंता काली नवजौवन दर्शन सह नेत्रोत्सव रथजात्रा में संपुक्त समस्त आज कोविड टेस्ट संपूर्ण खबर को आसीबा गां रास्ता विवाद को नहीं 57 नंबर जातीय राजपथ अवरोध कर नयागढ़ गुडुपांगी और 17 खंड गांव को नहीं पुणी तेजिला आंदोलन नयागढ़ सदर थाना गुडुपांगी और 17 खंड मौजा भितर लगी दीर्घ दिन बिवाद आज पुणी थरे उग्र रूप धारण करी धनु तीर धरी रास्ता को अवरोध कर 17 खंड मौजावासी प्रशासन और शांति कमिटी पक्ष बारंबार आलोचना करफल पुणी जातीय राजपथ को ओल्लाई खोर्धा बलांगीर 57 नंबर जातीय राजपथ को सिमिलीसाई ठारे अवरोध कर 17 खंड मौजा को एक रास्ता जीवा कुथबा बेले गुडुपांगी गाँ लोक रास्ता पाई थिबा सरकारी जगह छाड़ नथबा नै 17 खंड मौजा अधिवासी अभियोग करि आसुथिले तबे परे इहा प्रतिवाद पूर्वरु रास्ता रोक करा जाइथिला शांति कमिटी और जिला प्रशासन पक्षर बारंबार सभा करा जाए निष्पत्ति उद्यम होता किंतु कौन से स्थायी समाधान हो पारा ना आज पुणि थे 17 खंड मौजा आदिवासी जातीय राजपथ अवरोध करते जार भिजुआल आप देखिपारे कारण बारंबार निजर हक दाबी कलापर अभोग कलापर जिते भी अधिकार मिलला ना रास्ता होमान अधिकार तेणु बाध्य से राजपथ अवरोध करातायात संपूर्ण भाव में बंद थ देखा मिली शह शह जानवाहन रास्तार सेमती अटकी रही है जिते पर्यंत समस्या समाधान न हो रास्तु आम हटबू ना एक चेतावनी देखते लोक मैंने बाबद्रे अधिक सूचना पाई सीधासल काम प्रतिनिधि शिवराम जोड़ी होती शिवराम बारंबार लोक मैंने अभियोग करते रास्ता किंतु जिते बड़े प्रशासन शुणी आज बाध्य रास्ता रास्ता को ओल्लाई प्रशासन वर्तमान किसी प्रतिक्रिया दौर कौन से प्रशासनिक अधिकारी पहुंचले स्थित को नियंत्रण को आने हाँ निश्चित भाव में जहाँ वर्तमान सूचना रही जी उपजिलापाल रही एजुटी मजिस्ट्रेट और स्थानीय थाना अधिकारी नयागढ़ एसटीपीओ वर्तमान घटनास्थल में पहुँची एवं जहाँ रही जो गाँव रो प्रमुख लोक मैंने रही 17 खंड गाँव रो मुखिया लोक मैंने रही सहित बर्तमान आलोचना जारी रही कि 17 खंड जो मौजा रही लोक मान दाबी है जे आम तो 10 वर्ष धरी आंदोलन कलु 10 वर्ष धरी प्रशासन को अभियोग कलु आम 10 वर्ष धरी आम जीवन जीविका
ଚିକିତ୍ସା ଠପ୍ ହୋଇଗଲାଣି କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ସମାଧାନ ଦିଗରେ ଠୋସ୍ କୌଣସି ପଦକ୍ଷେପ ନେଉନାହିଁ ତେଣୁ ଆମେ ବାଧ୍ୟ ହୋଇକି ଆମେ ଯଦି ଘରେ ନ ଖାଇକି ମରିବୁ ଆମେ ଯଦି ରାସ୍ତା ନ ପାଇକି ନ ଯାଇକି ମରିବୁ ତାହେଲେ ଆମେ ଏଇଠି ରାଜରାସ୍ତାରେ ଗାଡ଼ି ଚଢ଼ିକି ମରିବୁ ଲୋକମାନଙ୍କର ଯାହା ଦାବି ରହିଛି ଏବଂ ପ୍ରଶାସନ ପାଖରେ ଯୁକ୍ତି ଉପସ୍ଥାପନ ରଖିଛନ୍ତି ଏବଂ ସିଧାସଳଖ ଆମ ସହିତ କିଛି ଆନ୍ଦୋଳନକାରୀ ଯୋଡ଼ି ହୋଇଛନ୍ତି ତାଙ୍କର ମଧ୍ୟ ପ୍ରତିଜ୍ଞା ନଗା ସ୍ମୃତି ଲଗ୍ନା କ'ଣ କରିବାକୁ ଚାହିଁବେ ଆଜିର ଏଇ ଯେଉଁ ଆନ୍ଦୋଳନ କରିଛନ୍ତି ହଜାର ହଜାର ଲୋକ ପ୍ରାୟ ଏକାଠି ହୋଇଛନ୍ତି ଆପଣମାନେ 57 ନମ୍ବର ଜାତୀୟ ରାଜପଥ 5 ଘଣ୍ଟା ଧରି ମାନେ ଅବରୋଧ କଲେଣି କ'ଣ ଦାବି ରହିଛି କ'ଣ ପ୍ରମୁଖ ଦାବି ରହିଛି କହିବେ ଆମର ମୁଖ୍ୟ ଦାବି ରହିଛି ଯେ ଆମର ଯେଉଁ ପୂର୍ବପୁରୁଷର ରୋଡ଼ ଥିଲା ଯେଉଁଟା ସାଙ୍କ୍ସନ୍ ହୋଇଥିଲା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସେଇ ଟଙ୍କା ଯେଉଁ ଡାଇଭର୍ଟ କରିକି ଗୁଡ଼ୁପାଙ୍ଗି ଲୋକ ନେଇକି ସେପଟେ ରୋଡ଼ ନିର୍ମାଣ କରିଛନ୍ତି ସେଇ ଟଙ୍କା ଆମକୁ ଦିଆଯାଇକି ଆମର ଯେଉଁ ପୁରୁଣା ରୋଡ଼ ନିର୍ମାଣ କରାଗଲେ ଆମେ ବିଶେଷ ଚିରୋପକୃତ ହେବା ଖୁସି ହେବୁ ସେଇ ରୋଡ଼ଟା ବଳଭଦ୍ରପୁରଠୁ ଡିପାମ ପ୍ରଶାସନକୁ ଧରିକି ପଇସା ହଡ଼ପ କରିକି ନେଇକି ତାଙ୍କ ପଟେ ରୋଡ଼ ନିର୍ମାଣ କରିଛନ୍ତି ଏଇ କଥା ଆମେ ପ୍ରଶାସନକୁ ଅବଗତ କରିଛୁ ଏବଂ ତାପରେ 2017 ଏଇ ଜିନିଷଟା ହେଇଥିଲା ତାପରେ ଗଲା 6 ମାସ ପୂର୍ବରୁ ଆମେ ଗୋଟେ ରାଲି କରିଥିଲୁ ଅନ୍ୟ ସେ ଗାଇଚରା ପଡ଼ିଆରେ ସେଠି ଆମ ପ୍ରଶାସନ ଆଉ କଲେକ୍ଟର ମହାଶୟ ଆସିଥିଲେ ଆଉ କଲେକ୍ଟର ମହାଶୟ ଆମକୁ ବି ଡକେଇଥିଲେ ମିଟିଂ ଗୁଡ଼ୁପାଙ୍ଗି ଲୋକ ଆସିକି ସେମାନେ ସେଠି ରାଜି ହେଇଥିଲେ ଯେ ଆମେ ପୁରୁଣା ରୋଡ଼ ଛାଡ଼ିବୁ ତେଣୁ କିଛି ଅସୁବିଧା ନାହିଁ ସେଠି ଦସ୍ତଖତ କରି କହିକି ଆସିଥିଲେ ତେଣୁ ସେ ଅନୁସାରେ ଆମେ 17 ଖଣ୍ଡ ମୌଜା ରହିଯାଇଥିଲୁ ନ୍ୟୁଟ୍ରାଲ ତାପରେ କିଛି ଦିନ ପରେ ସେମାନେ ସେ ରୋଡ଼ଟାକୁ ଆଉ ଥରେ କଣ୍ଟା ପକାଇଦେଲେ କଣ୍ଟା ପକାଇଦେଲା ପରେ ଆମର ଯେଉଁ ଆଦିବାସୀ ଲୋକମାନେ 5 ଖଣ୍ଡ ଗାଁ ରହିଛନ୍ତି ରାଜନ ଢିପାମଳ ଚକାପଥର ଗୋଛାବରି ସେମାନଙ୍କର ଜୀବନ ଜୀବିକା ସେଇ ରୋଡ଼ ଦେଇ ସେମାନେ ଗତି କରୁଥିଲେ ମେଡ଼ିସିନ ଖାଦ୍ୟ ସବୁ ସେଇପଟେ ଯିବା ଆସିବା କରୁଥିଲା ତେଣୁ ସେମାନଙ୍କ କେତେ ଲୋକ ବି ମରିଯାଇଛନ୍ତି ଏ କରୋନାରେ କମ୍ୟୁନିକେସନ ଅଭାବ ଯୋଗୁଁ ତେଣୁ ଆମେମାନେ ସବୁ ଏକାଠି ହେଇଛୁ ଯେ ଆମ ପୂର୍ବପୁରୁଷ ରୋଡ଼ଟାକୁ ଆମକୁ ଫିଟାଯାଉ କଲେକ୍ଟର ମହାଶୟ ଦେଇଥିବା କଥା ଅନୁସାରେ ସେମାନେ 50 ଲକ୍ଷ ଟଙ୍କା ସେ ଆମକୁ ରୋଡ଼ କରିବା ପାଇଁ ଆଉ ଗୋଟେ ରୋଡ଼ କରିବା ପାଇଁ ଆମକୁ ସାଙ୍କ୍ସନ କରିଥିଲେ ତାଙ୍କ କଥା ଅନୁଯାୟୀ ବ୍ଲକ ଜେଇ ଏବଂ ବ୍ଲକ ବିଡ଼ିଓ ଆମର ଆସିକି କାର୍ଯ୍ୟ ନିର୍ମାଣ କରିବା ସମୟରେ ଗୁଡ଼ୁପାଙ୍ଗି ଲୋକମାନେ ଆସିକି ବାଧାପ୍ରାପ୍ତ କରାଇଥିଲେ ଯାହାଫଳରେ ପୋଲିସ ଡିପାର୍ଟମେଣ୍ଟ ଯାଇଥିଲା ପୋଲିସ ଡିପାର୍ଟମେଣ୍ଟ ଆମ 17 ଖଣ୍ଡ ଗାଁକୁ ବୁଝାସୁଝା କରିକି ରିଟର୍ନ ଫେରାଇକି ଆଣିଥିଲା ସେ କହିଲା ଆମେ 15 ଦିନ ଭିତରେ ରୋଡ଼ ତିଆରି କରିବା ବନ୍ଦୋବସ୍ତ କରିବୁ କିନ୍ତୁ ଆଜିକି 6 ମାସ ହେଲାଣି ମଧ୍ୟ କୌଣସି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ ତେଣୁ ଆମର ସବୁ ଉତ୍କୃତ ଜନତାମାନେ ଆସିକି ଏଇଠି ଆନ୍ଦୋଳନ କରୁ ଯେ ଆମର ପୂର୍ବପୁରୁଷ ରୋଡ଼ ଆମକୁ ତିଆରି କରିକି ଦିଆଗଲେ ଆମେ ବହୁତ ଖୁସି ହେବୁ ନହେଲେ ନାହିଁ ଆମେ ଏଇଠି ରାସ୍ତା ଅବରୋଧ କରିବୁ ଆଚ୍ଛା ଯାହା ସିଧା ସରକାର ଆପଣ ଯେଉଁ ଦୀର୍ଘ 5 ଘଣ୍ଟା ଧରି ଆନ୍ଦୋଳନ ହେଲାଣି ଏବଂ ପ୍ରଶାସନ ଯାହା ସୂଚନା ରହିଛି ଉପଜିଲ୍ଲାପାଳ ଆସିଲେଣି ଆଲୋଚନା କରିବା ପାଇଁ ଆପଣଙ୍କର କ'ଣ ଦାବି ରହିଛି କ'ଣ ଆଲୋଚନା ଯଦି ଆଲୋଚନା କିଛି ସୁଫଳ ମିଳିବ ବୋଲି ଭାବୁଛନ୍ତି ସୁଫଳ ମିଳିବ ମୁଁ ଆଶା କରୁଛି ମିଳିବ କିନ୍ତୁ ପ୍ରଶାସନ ଆଜି ଯାଙ୍କେ ପାଉନି ବା ତା ଟେର ପାଉନାହାନ୍ତି ସେମାନେ ଆମକୁ ତଥ୍ୟ ଦେଇପାରୁନାହାନ୍ତି କଥା କହିକି ଆସୁଛନ୍ତି ପୁଣି ବୁଲି ଯାଉଛନ୍ତି ଆମକୁ ସେ ରାସ୍ତା ଖୋଲାଯାଉ ଆମର ମୁଖ୍ୟ ହେଲା ଏ ରାସ୍ତା ବା ଆମର ଦାବି ଯେଉଁ ଭାଇମାନଙ୍କର ଜମି ବି କେତେ ହଡ଼ପ କରିଛନ୍ତି ସେ ଏଇ 40 ଏକର ବା 80 ଏକର ଜମି ସେ ଆମର ହଡ଼ପ କରିକି ରଖିଛନ୍ତି ଜାଗା ଛାଡ଼ୁନାହାନ୍ତି ଏରିଆକୁ ପଶାଇ ଦେଉନାହାନ୍ତି ତାଙ୍କ ସରହଦକୁ ସେ ସରହଦ ଭିତରେ ଆମର ଜମି ଅଛି ଆମେ ବି ଏଥିରୁ ବଞ୍ଚିତ ହଉଛୁ ଖାଇବା ଚକିତ କରୁଛି ବର୍ତ୍ତମାନ ହେଉଛି କରୋନାର ସମୟ ଲୋକମାନେ ଏକାଠି ହୋଇଛନ୍ତି ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ରାସ୍ତାରେ କେତେ ଲୋକ ଏକଜୁଟ ହୋଇଛନ୍ତି ନିଜର ଅଧିକାରର ଲଢେଇ ଲଢିବା ପାଇଁ ଯେହେତୁ ଅଭିଯୋଗ କରି ବିଫଳ ହୋଇଛନ୍ତି କିନ୍ତୁ ବର୍ତ୍ତମାନ ସମୟରେ ଯଦି ଏହାକୁ ନିୟନ୍ତ୍ରଣ ନ କରାଯିବ କରୋନାର ଭୟ ମଧ୍ୟ ରହୁଛି ଏକା ସାଙ୍ଗରେ ଏତେ ଲୋକ ଏକାଠି ହୋଇଛନ୍ତି ସ୍ମୃତି ଲଙ୍ଗା କିଭଳି ଭାବରେ ଆପଣ ଦେଖୁଥିବେ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଯେଉଁ କଟକଣା ରହିଛି ସେଇ କଟକଣାର ଏଠି ଖୋଲାମଖୋଲା ଧଜିଆ ଉଡ଼ୁଛି ଏବଂ ସିଧାସଳଖ ଭାବରେ ଦେଖୁଥିବେ ଲୋକମାନେ ଜୀବନକୁ ବିପନ୍ନ କରିକି ନିଜ ଜୀବିକା ପାଇଁ ଏବଂ ନିଜର ରାସ୍ତାକୁ ଫେରିପାରିବା ପାଇଁ ନିଜର ମୌଳିକ ଅଧିକାରକୁ ଫେରି କରିବା ପାଇଁ ଆଜି ହଜାର ହଜାର ଆଦିବାସୀ ପରିବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନେ ଗୋଟିଏ ଦାବି ଯେ ସେମାନଙ୍କ ପାଇଁ ପ୍ରଶାସନ ରାସ୍ତା କରୁ ଏବଂ ତାଙ୍କର ଏଇ ଯେଉଁ ଦୀର୍ଘଦିନ ବିବାଦ ପ୍ରଶାସନ ସମାଧାନ କରୁ ଏବଂ ଏ ଦାବି ଯେତେ ସମୟ ପର୍ଯ୍ୟନ୍ତ ସମାଧାନ ନ ହେବ ଏବଂ ଯେତେ ସମୟ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କର ଦାବି ନ ଶୁଣିବ ସେତେ ସମୟ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆପଣ ମୁଁ ସିଧାସଳଖ ଭିଜୁଆଲ ଦେଖି ମାନେ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଗାଡ଼ି ରାଜରାସ୍ତାରେ 57 ନମ୍ବର ଜାତୀୟ ରାଜପଥରେ ଅଟକି ରହିଛି ହଜାର ହଜାର ସଂଖ୍ୟାରେ ଗାଡ଼ି ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅସହାୟ ପଡ଼ିଛି ଶିବରାମ ଖବର ଉପରେ ଆପଣ ନଜର ରଖନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବୁ ଆପଣଙ୍କ ପାଖକୁ ଅଧିକାରର ଲଢେଇ ଲଢୁଛନ୍ତି ଲୋକମାନେ ଏବଂ ପ୍ରଶାସନ କାହିଁକି ଶୁଣୁନାହିଁ ସେ ଦାବି କରିବା ପାଇଁ ଆଜି ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଯାହା ଭିଜୁଆଲ ଆମେ ଦେଖୁଥିଲୁ ପରବର୍ତ୍ତୀ ଖବରକୁ ଆସିବା ସେପଟେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ କଳାକାର ବ୍ୟୁଟି ପାର୍ଲର ଏବଂ ଜିମ୍ ସଂଘ
ସଂଘ ତୁରନ୍ତ ଏସବୁ ଖୋଲିବା ପାଇଁ ଦାବି କରିଛନ୍ତି। ଏଥିସହିତ ଆର୍ଥିକ ଅନୁଦାନ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ସଦାସଳକମ ରିପୋର୍ଟର କବିତା ଯୋଡ଼ି ହୋଇଛନ୍ତି। କବିତା, ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ, କଳାକାର, ବ୍ୟୁଟି ପାର୍ଲର ଏବଂ ଜିମ୍ ସଂଘ। ଲଗାତାର ଭାବରେ ଏତେ ଦିନ ଧରି ବନ୍ଦ ରହିବା ସେମାନଙ୍କ ରୋଜଗାରକୁ ପ୍ରଭାବିତ କରିଛି। ତେବେ କ'ଣ ଦାବି ରଖୁଛନ୍ତି ସରକାରଙ୍କ ଆଗରେ ସେମାନେ? ଭାବରେ ସ୍ମୃତିଲଗ୍ନ ଯଦି କହିବା, କରୋନା ଠାରୁ ଭୟଙ୍କର ବେଶୀ ପାଲଟିଛି ଲକଡାଉନ। ଲକଡାଉନ ସମୟରେ ଅନେକଙ୍କ ଜୀବନ ଜୀବିକା ବାଜିରେ ଲାଗିଛି, ଆଉ ଏ ସମୟରେ ଅନେକ ଜୀବିକା ହିଁ ଛଡ଼ାଇ ନେଇଛି କରୋନା କହିପାରିବା। ଆଉ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିମ୍, କଳାକାର, ତା ସହିତ ବ୍ୟୁଟି ପାର୍ଲରର ଯେଉଁ କର୍ମଚାରୀ ରହିଛନ୍ତି, ତା ସହିତ ଯେଉଁ ନବନିର୍ମାଣ କୃଷକ ସଂଗଠନର ସମସ୍ତ ଚାଷୀମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, କାହିଁକି ନା ବାରମ୍ବାର ସେମାନେ ଦାବି କରିଆସୁଛନ୍ତି କି ଆମର ଜିମ୍ ଖୋଲାଯାଉ ବା ପାର୍ଲର ଖୋଲାଯାଉ ବା କଳାକାରମାନଙ୍କୁ ତାଙ୍କ ମଞ୍ଚ ଫେରାଇ ଦିଆଯାଉ। କିନ୍ତୁ ଲକଡାଉନ ବା କରୋନା ପାଇଁ ଯେଉଁଭଳି ସ୍ଥିତି ଉପୁଜିଛି, ସେଥିପାଇଁ ସବୁକିଛି ବନ୍ଦ ରହିଛି, ସବୁକିଛି କଟକଣା ଭିତରେ ହିଁ ଚାଲିଛି। ଆଉ ଦେଖିବାକୁ ଚାହିଁବି ଯେହେତୁ ଲୋକମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ନିଜର ଦାବି ବା ଅନୁଦାନ, ତାଙ୍କୁ ଆର୍ଥିକ ପ୍ୟାକେଜ୍ ଘୋଷଣା କରାଯାଉ ବା ଏହିସବୁ ଅନୁଦାନ ମାଗୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ଯେହେତୁ ନବନିର୍ମାଣ କୃଷକ ସଂଗଠନ ଆଉ ତା ସହିତ ସମସ୍ତେ ମିଳିତ ଉଦ୍ୟମରେ ଏସବୁ କରାଯାଇଛି। ମୁଁ ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା ଯିଏ ରହିଛନ୍ତି ଅକ୍ଷୟ କୁମାର, ତାଙ୍କ ପାଖକୁ ଯିବାକୁ ଚାହିଁବି, ତାଙ୍କ ପ୍ରତିକ୍ରିୟା। ଆଜ୍ଞା, ଏକତ୍ରିତ ହୋଇଛନ୍ତି ସମସ୍ତେ, ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିମ୍, କଳାକାର, ଚାଷୀ, ସମସ୍ତେ ଏକାଠି ହେଇକି ସେମାନଙ୍କ ଦାବି ଜଣାଉଛନ୍ତି। ଦେଖନ୍ତୁ, କରୋନା ପରିସ୍ଥିତିରେ ଦେଢ଼ ବର୍ଷ ହେଲା ସବୁ ବନ୍ଦ ପଡ଼ିଛି, ଚାଷୀଠାରୁ ଆରମ୍ଭ କରି କଳାକାରଠାରୁ ଆରମ୍ଭ କରି ବସ୍ ମାଲିକ ସଂଗଠନ ଆରମ୍ଭ କରି ଜିମ୍ ସଂଘ ସବୁ ବନ୍ଦ ପଡ଼ିଛି। ଏ ପରିସ୍ଥିତିରେ ସମ୍ବିଧାନର ଆର୍ଟିକଲ 21 ଯେଉଁ କହୁଛି ରାଇଟ୍ ଟୁ ଲାଇଫ୍, ରାଇଟ୍ ଟୁ ଲାଇଭଲିହୁଡ଼, ଜୀବନର ଅଧିକାର, ଜୀବିକାର ଅଧିକାର, ଜୀବନକୁ ବଞ୍ଚିବା ପାଇଁ ସରକାର ଲକଡାଉନ ଭଳିଆ ସ୍ୱାସ୍ଥ୍ୟ କଟକଣା ଜାରି କରିଛନ୍ତି, କିନ୍ତୁ ଜୀବିକାକୁ ବଞ୍ଚିବା ପାଇଁ ସରକାର କୌଣସି ପଲିସି ଘୋଷଣା କରିନାହାନ୍ତି। ତେଣୁ ଏଥିପାଇଁ ଆମେ ମିଳିତ ସମସ୍ତେ ମିଶିକି ଯେଉଁ ଦାବି କରୁଛୁ, ଗୋଟେ ଏଭଳି ପ୍ୟାକେଜ୍ ଘୋଷଣା କରାଯାଉ ଯେଉଁଥିରେ କି ଲୋକଙ୍କର ଜୀବିକା ବଞ୍ଚିପାରିବ। ତେଣୁ ସେ ଜୀବିକାକୁ ବଞ୍ଚିବା ପାଇଁ ସରକାର ଅତି କମ୍ରେ ଗୋଟିଏ ମାସ ଭିତରେ କିଛି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଚାଷୀଠାରୁ ଆରମ୍ଭ କରି କଳାକାର, ବସ୍ ମାଲିକ, ଯେଉଁ ଜିମ୍, ବ୍ୟୁଟି ପାର୍ଲର ସମସ୍ତେ ମିଶିକିରି ଆଗାମୀ ଗୋଟିଏ ମାସ ପରେ ହଜାର ହଜାର ସଂଖ୍ୟା ଲୋକ ରାଜରାସ୍ତାକୁ ଆସିବେ, ରାଜରାସ୍ତାକୁ ପୁଣି ଓହ୍ଲାଇବେ। ଆଉ ପୂର୍ବରୁ ଯେତେବେଳେ ପ୍ରଥମ ଲହର ଆସିଥିଲା କୋଭିଡ଼ର, ସେତେବେଳେ ଆମେ ରାଜରାସ୍ତାରେ ଦେଖିଥିଲେ ଯେଉଁ କଳାକାର ମହାସଂଘ ଆସିକି ବସିଥିଲେ, କଳାକାରମାନେ ରାଜରାସ୍ତାରେ ବସିଥିଲେ, ଅନେକ ଦିନ ଧାରଣାରେ ବସିବା ପରେ ସେମାନଙ୍କୁ ଦାବି ଶୁଣିଥିଲେ ସରକାର। ପୁଣି ଥରେ ଯେତେବେଳେ ଦ୍ୱିତୀୟ ଲହର ଆସିଛି, ପୁଣି ଥରେ ସ୍ଥିତି ସମାନ ହୋଇଛି, ସେଥିପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି କଳାକାର ସଂଘ। ଏଠି ଅଛନ୍ତି ଆମ ସହିତ, ଆମେ ଆଲୋଚନା କରିବା ଦୈତାରି ପଣ୍ଡା, କଳାକାର, ଯାତ୍ରା କଳାକାର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ ପୁଣି ଥରେ ରାଜରାସ୍ତା? ବର୍ତ୍ତମାନ ଆସିଛୁ ଆମେ ମଞ୍ଚ ଖୋଲିବା ପାଇଁ, ଅନୁରୋଧ କରିବା ପାଇଁ ଆସିଛୁ। ଆଜି ଆସିଛୁ ଆମେ କଳାକାରମାନେ ବଞ୍ଚିବେ କେମିତି, ଦୀର୍ଘ ଦୁଇ ବର୍ଷ ହେଇଗଲାଣି ପାଖାପାଖି, କେବଳ ଯାତ୍ରା ନୁହେଁ, ଯାତ୍ରା, ସିରିଏଲ, ସିନେମା, ପାଲା, ଆସକାଠିଆ, ଯେଉଁମାନେ କଳାକୁ ନେଇ ବଞ୍ଚୁଛନ୍ତି, ଓଡ଼ିଶାର କଳା ସଂସ୍କୃତିକୁ ସେମାନେ ଉଜ୍ଜୀବିତ କରନ୍ତି, ପ୍ରତିକ୍ଷଣରେ ଦର୍ଶକ ମହଲରେ ଯିଏ ହସ ପଡ଼ାନ୍ତି, ସେମାନଙ୍କ ଘରେ ଆଜି ଅନ୍ତା, ସେମାନଙ୍କ ଘରେ ଚୁଲି ଜଳୁନି, ଏଇ ଅବସ୍ଥା ଏତେ, ଏହାର ଯଦି ଶୀଘ୍ର ସମାଧାନ କରାଯାଏ, ଯଦି କିଛି ଗୋଟେ ଘୋଷଣା କରା ନଯାଏ, ଭବିଷ୍ୟତରେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏଇଟା ଆଜି ସରକାରଙ୍କୁ ଆମେ ସ୍ମାରକପତ୍ର ଦେବା ପାଇଁ ଆସିଛୁ। ଶୀଘ୍ର ଏହାର ଆଜି ଆମ ସଂଗଠନ ସହିତ ଜଡ଼ିତ ଅଛନ୍ତି କୃଷି ମହାସଂଘ, ପାର୍ଲର ଫାର୍ଲର ସବୁ ସଂଘର ଯେଉଁମାନେ ଜୀବିକା ହରାଇଛନ୍ତି, ବଞ୍ଚିବା ପାଇଁ ସାହାରା କରୁଛନ୍ତି, ସେମାନେ ଆଜି ଏକତ୍ରିତ ହୋଇଛନ୍ତି। ପୂର୍ବଥର ଦାବି କିଛି ମାତ୍ରାରେ ସରକାର ଶୁଣିଥିଲେ, ଏଥରକ ଦାବି ଶୁଣିବେ ଭାବୁଛନ୍ତି? କାହିଁକି ଶୁଣିବେ, ନିଶ୍ଚୟ ଶୁଣିନେଲେ ତ ମରିଯିବେ ନା, ବଞ୍ଚିବାର କ'ଣ ଅଧିକାର ନାହିଁ? ଜୀବିକା ନେଇଗଲେ ଜୀବନ ତ ବଞ୍ଚିବ ନା, ଜୀବନ ତ ବଞ୍ଚିବା ଦରକାର ନା, ଭାବରେ ଜୀବନ ବଞ୍ଚିବା ଦରକାର। ଯେଉଁଭଳି ଭାବରେ ଜୀବନ ବଞ୍ଚାଇବା ପାଇଁ ଆର୍ଥିକ ସହାୟତା ମଧ୍ୟ ଦରକାର। ଏଇ ତ କଳାକାରମାନଙ୍କ ସହିତ ଆଲୋଚନା କରୁଥିଲେ, ଏବେ ଜିମ୍ ଯେଉଁ ସଂଘ ରହିଛନ୍ତି ସେମାନଙ୍କ ପାଖକୁ ଯିବା, ସେମାନଙ୍କ ଦାବି କ'ଣ ରହିଛି, ସେମାନେ କ'ଣ ଚାହୁଁଛନ୍ତି, ଯେଉଁଥିପାଇଁ କି ରାଜରାସ୍ତାକୁ ବାରମ୍ବାର ଆସୁଥିଲେ ମଧ୍ୟ ସରକାର ଶୁଣିନାହାନ୍ତି, ଯେହେତୁ ଜିମ୍ ପାଇଁ ସେମାନେ କହୁଛନ୍ତି ଜିମ୍ ଖୋଲାଯାଉ। ଆଜ୍ଞା, କ'ଣ କହିବାକୁ ଚାହିଁବେ? ରାଜରାସ୍ତାକୁ ବାରମ୍ବାର ଆସୁଛନ୍ତି, ଆମେ ଦେଖିଛୁ ଅନେକ ଥର ଜୟଦେବ ଭବନ ହେଉ ବା ବିଭିନ୍ନ ପ୍ରକାର ଜାଗାରେ ଆପଣ ପ୍ରତିବାଦ କରିଛନ୍ତି, ଆଜି କ'ଣ ଦାବି ରହିଛି? ଆଜି ମିଳିତ ଭାବରେ ସମସ୍ତେ ଆସିଛନ୍ତି ରାଜରାସ୍ତାକୁ। ଦେଖନ୍ତୁ, ଆମର ଯେଉଁଟା ବ୍ୟକ୍ତିଗତ ଅଧିକାର ଥିଲା ବ୍ୟବସାୟ, ସେଇଟା ସରକାର ତା ଉପରେ ରୋକ ଲଗେଇଲା, ଠିକ୍ ଅଛି। ଆମର 2019 ଯେଉଁ ଫିଟ୍ ଇଣ୍ଡିଆ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ତାର କ'ଣ ମୂଲ୍ୟ ରହିଲା ସେଇଟା ବି ଆମେ ଜାଣିପାରୁନୁ, କାହିଁକିନା ଲାଷ୍ଟ ଥର ଆମକୁ 6 ମାସରୁ ଉର୍ଦ୍ଧ ବନ୍ଦ କରାଯାଇଥିଲା, ଏବେ ପୁଣି 4 ମାସରୁ ଉର୍ଦ୍ଧ ବନ୍ଦ କରିଦିଆଗଲା। ତ ଆମର କହିବାକୁ ଗଲେ 1.5 ବର୍ଷରୁ ଉର୍ଦ୍ଧ ଆମ ବ୍ୟବସାୟକୁ ସରକାର ରୋକ ଲଗେଇଛନ୍ତି। ଯଦି ଆପଣ ରୋକ ଲଗେଇଲେ,
ଆମର ଯୋଉ ଘର ଭଡ଼ା ରହିଛି ବ୍ୟାଙ୍କ ତରଫରୁ ଆମର ଇଏମଆଇ ରହୁଛି ତା ତରଫରୁ ତ ଆମକୁ କିଛି ବି ସେମିତି ସାହାଯ୍ୟ କରାଯାଇନି କି ଆମେ ଆଗକୁ ଆମର ବ୍ୟବସାୟ କରିବୁ। ତ ଆପଣ ଯଦି ରାଜ୍ୟଟାକୁ ଚଲାଉଛନ୍ତି ରାଜ୍ୟବାସୀ ବଞ୍ଚିଲେ ସିନା ଆପଣ ନେଇକି ରାଜ୍ୟକୁ ଚଲେଇବେ। ଆମେ ତ କରୋନାରୁ ଏବେ ଅଧିକ ଆହତ ହୋଇସାରିଲୁଣି ଏଥିରେ, କାହିଁକି ନା ଆମକୁ ଯେତିକି ରହିଲେଣି ଆମର ହଜାର କୋଟିରୁ ଉର୍ଦ୍ଧ, ଯୋଉ ଆମର ସଭାପତି କହିଲେ କି ହଜାର କୋଟିରୁ ଉର୍ଦ୍ଧ ସମ୍ପତ୍ତି ଅଛି ରାଜ୍ୟର, ଏଇଟା କ'ଣ ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହଁ ନା? ଆମେ ଟ୍ୟାକ୍ସ ଦଉନୁ, ଆମେ ସବୁ ସରକାରଙ୍କ ପ୍ରଶ୍ନ ଯେ ଆମେ କ'ଣ ଟ୍ୟାକ୍ସ ଦଉନୁ, ଆମ ପାଇଁ କାହିଁକି ଚିନ୍ତା କରାଯାଉ ନାହିଁ, ରୋଜଗାର ଆମେ ହରେଇଛୁ ଦୀର୍ଘ ଦିନ ଧରି, ଲକଡାଉନ ପାଇଁ ସମସ୍ୟାରେ ପଡ଼ିଛୁ, ଆର୍ଥିକ ସହାୟତା ସମସ୍ତଙ୍କୁ, କଳାକାରଙ୍କୁ କାହିଁକି ନୁହଁ? ସେଭଳି ଭାବରେ ଚାଷୀ, ବ୍ୟୁଟି ପାର୍ଲର ଏବଂ ଜିମ୍ ସଂଘ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆମକୁ ଆର୍ଥିକ ସହାୟତା କେବେ ମିଳିବ, ଅନେକକୁ ଅନୁଦାନ ପ୍ରଦାନ କରାଯାଉଛି, ଆମକୁ କାହିଁକି ନୁହଁ, ଏ ପ୍ରଶ୍ନ ସରକାରଙ୍କୁ ପଚାରିଛନ୍ତି। ବହୁତ ବହୁତ ଧନ୍ୟବାଦ କବିତା ସମସ୍ତ ଅପଡେଟ୍ ପାଇଁ। ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର। ନୂଆ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ ଅଶ୍ୱିନୀ ବୈଷ୍ଣବ। ଦାୟିତ୍ୱ ଗ୍ରହଣ ପରେ ଅଶ୍ୱିନୀ ବୈଷ୍ଣବ ବଡ଼ ଦାୟିତ୍ୱ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରେଳ ମନ୍ତ୍ରଣାଳୟକୁ ନେଇ ମୋଦିଙ୍କର ବଡ଼ ଭିଜନ ରଖିଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଳବାଇ ପାଇଁ ତାଙ୍କର ଦୃଷ୍ଟିକୋଣ ହେଉଛି ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା। ସାଧାରଣ ଲୋକ, କୃଷକ, ଗରିବ ଯେଭଳି ରେଳବାଇର ଲାଭ ପାଇପାରିବେ ସେ ଦିଗରେ କାମ କରିବେ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରାଜ୍ୟସଭା ସାଂସଦ ଥିବା ଅଶ୍ୱିନୀ ରେଳ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ସେଭଳି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବରେ ଅନୁରାଗ ଠାକୁରଙ୍କୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ଦିଆଯାଇଛି। ଅନୁରାଗ ଠାକୁର କହିଛନ୍ତି ଭାରତକୁ ଆଗକୁ ନେବା ପାଇଁ ମୋଦି ଗତ 7 ବର୍ଷରେ ଅନେକ କାର୍ଯ୍ୟ କରିଛନ୍ତି, ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ପୂରଣ କରିବାକୁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ସେଭଳି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ମନସୁଖ ମାଣ୍ଡଭ୍ୟା ଆଜି ଦାୟିତ୍ୱ ନେଇଛନ୍ତି। ଗୁଜରାଟରୁ ସାଂସଦ ଅଛନ୍ତି ମାଣ୍ଡଭ୍ୟା, ଡକ୍ଟର ହର୍ଷବର୍ଦ୍ଧନଙ୍କ ସ୍ଥାନରେ ତାଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। कि इतनी बड़ी जिम्मेदारी दी है रेलवे प्रधानमंत्री जी के, बहुत ही उनके विजन में बहुत बड़ा हिस्सा है और प्रधानमंत्री जी का विजन रेलवे के लिए जैसे जन जन तक ट्रांसफॉर्म हो लोगों की लाइफ, एक आम आदमी, एक गरीब, एक वंचित, एक किसान, पिछड़े से पिछड़े व्यक्ति को भी रेलवे के बेनिफिट मिले, ऐसा उनका बड़ा विजन है। तो इस विजन के लिए मैं काम करूंगा और प्रधानमंत्री जी के विजन को इम्प्लीमेंट करने के लिए मेहनत करूंगा। दुनिया के सबसे बड़े लोकतंत्र में जहां मोदी जी ने देश को आगे ले जाने का बहुत शानदार काम किया है पिछले 7 वर्षों में, सूचना प्रसारण मंत्रालय के माध्यम से हम कैसे और जन जन तक पहुंच पाए और क्या क्या काम जो पीछे मुझसे पूर्व बहुत बड़े लोगों ने यहां पर किए हैं उनको मैं भी आगे बढ़ा पाऊं, वहीं दूसरी ओर जो जिम्मेदारी माननीय प्रधानमंत्री जी ने मुझे दी है मैं उस पर खरा उतरने का हर संभव प्रयास करूंगा। ଆବାସ ଘୋଟାଲାକୁ ନେଇ ବିଜେପିର ରଣହୁଙ୍କାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛି ବିଜେପି, ଆଉ ଏହାକୁ ବିରୋଧ କରି ରାଜ୍ୟବ୍ୟାପୀ ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ କରୁଛି ଦଳ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଭୁବନେଶ୍ୱର ବ୍ଲକ ଅଫିସ ଆଗରେ ଜୋରଦାର ପ୍ରତିବାଦ କରାଯାଇଛି। ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟନ ସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉଛି, ଏ ଅଭିଯୋଗ ଆଣିଛି ଦଳ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ସୌମ୍ୟରଞ୍ଜନ ଦଳ କୁଚିଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ରାଜ୍ୟ ତମାମ ଅଭିଯୋଗ ଆଣିଛି ଦଳ ଯେ ବିଭିନ୍ନ ଜାଗାରେ ଆବାସ ଦୁର୍ନୀତି କଥା ଦେଖିବାକୁ ମିଳୁଛି, କୁଚିଣ୍ଡାରେ କ'ଣ ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି, କ'ଣ ଅଭିଯୋଗ ସାମ୍ନାକୁ ଆସୁଛି? ହଁ, ନିହାତି ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ରାଜ୍ୟ ସରକାର ଆବାସ ଯୋଜନାରେ ଯେଉଁପରି ଦୁର୍ନୀତି ଅଛନ୍ତି ଏହାକୁ ବିରୋଧ କରି ଆଜି ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ମୁଁ ଅଛି ବର୍ତ୍ତମାନ କୁଚିଣ୍ଡାର କୁଚିଣ୍ଡା ବ୍ଲକ ସମ୍ମୁଖରେ ଦୃଶ୍ୟ ଦେଖିବାକୁ ଚାହିଁବି କିପରି ଭାବରେ ବିଜେପି କର୍ମକର୍ତ୍ତା ଅଛନ୍ତି ଏବଂ ଯେଉଁପରି ଭାବରେ ଦୁର୍ନୀତି ହେଉଛି, ଦୁର୍ନୀତି ସମ୍ପୃକ୍ତ ଅଧିକାରୀଙ୍କୁ ଯେଉଁ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତା ସହିତ ଯେଉଁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ବଞ୍ଚିତ ହୋଇଥିଲେ ସେ ଯୋଗ୍ୟ ହିତାଧିକାରୀକୁ ଯଥାଶୀଘ୍ର ଆବାସ ଯୋଜନାରେ ଘର ବଣ୍ଟନ କରାଯାଉ, ଏପରି ଦାବି ନେଇ ଆଜି ବିଜେପି ବିକ୍ଷୋଭ କରୁଥିବା ବେଳେ ଗତକାଲି ମଧ୍ୟ ଜମନକିରାଠାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ। ଆମ ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ରବି ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବର୍ତ୍ତମାନ ଆମ ସହିତ ଅଛନ୍ତି ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର। ଆଜ୍ଞା, ଦେଖୁଥିଲେ ସମ୍ବଲପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି, ଗୋଟିଏ ବି ଘର ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କୁ ଯୋଉ ବର୍ତ୍ତମାନ ସ୍ଥିତି କ'ଣ ଅଛି କ'ଣ କହିବାକୁ ନେଇକି
ଦେଖନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ 2022 ସୁଦ୍ଧା ପ୍ରତ୍ୟେକ ପରିବାର ପାଖରେ ପକ୍କା ଘର ପହଞ୍ଚାଇବା ଲକ୍ଷ୍ୟ ରଖିକରି ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁ ଲକ୍ଷାଧିକ କୁଟା ଦେଇଛନ୍, ଦୁର୍ଭାଗ୍ୟର ବିଷୟ ହେଉଛେ ଯେ ସମ୍ବଲପୁର ଜିଲ୍ଲାକେ ଏ କୁଟାରୁ ଗୋଟାଏ ବି ଘର ମାନେ ନାହିଁ ମିଳିବାର ଦୁର୍ଭାଗ୍ୟ ଜନତା। ମୁଖ୍ୟତଃ ଆମେ ଆଜି ଯେନ୍ ଆପଣଙ୍କର କୁଚିଣ୍ଡା ଉପଖଣ୍ଡ ସଦର ମହକୁମାର ସଦର ବ୍ଲକରେ ଅଛୁ, ଏହି ବ୍ଲକ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ରହିଥିବାର ଗରିବ ଆଦିବାସୀ ଲୋକମାନଙ୍କର ପାଖରେ ଆଜି ବି ଆପଣଙ୍କର ଉଚିତ ହିତାଧିକାରୀଙ୍କର ପାଖରେ ଘର ନାହିଁ ପହଞ୍ଚି, ଏବଂ ଯେଉଁ ଗରିବ ଲୋକଙ୍କ ଘର ବି ଦିଆଯାଇଛି ତାଙ୍କର ସାଙ୍ଗରେ ଚଞ୍ଚକତା କରାହେଇଛି। ବିନା ଘରରେ ଆପଣଙ୍କର ଲକ୍ଷାଧିକ ଟଙ୍କା ହଡପ କରାଯାଇଛି। କୁଚିଣ୍ଡାରେ ତାର ନଗ୍ନ ଉଦାହରଣ ଉଦାହରଣ ଆମ ସାଙ୍ଗରେ ଜଣେ ହିତାଧିକାରୀ ଅଛନ୍ତି, ଯୋଉ ହିତାଧିକାରୀଙ୍କ ସମ୍ପର୍କୀୟ ଘର ପାଇନଥିବା ବେଳେ ସିଧାସଳଖ ପଞ୍ଚାୟତ ଅଧିକାରୀ ଘରକୁ ଯାଇକି ତାଙ୍କ ଷ୍ଟିକର ମାରିଛନ୍ତି ଯେ ଆପଣଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି, ଆବାସ ଯୋଜନା ଦେଇଛି। ଆଜ୍ଞା କଣ କହିବେ, ଆମେ ଦେଖୁଥିଲୁ ଯେ ଆପଣ ବର୍ତ୍ତମାନ ଗୋଟେ ଫଟୋ ଦେଖାଉଥିଲେ, ଯୋଉ ଫଟୋରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆପଣଙ୍କୁ ଘର ଦିଆଯିବ ବୋଲି ସ୍ପଷ୍ଟ ସୂଚନା କରାଯାଇଛି, କିନ୍ତୁ କଣ ହେଇଛି, ବାସ୍ତବ ଚିତ୍ର କଣ ହେଇଛି? ଆପଣ 2012-13 ଯେନ୍ ଘର ଦିଆଯାଇଥିଲା ଇନ୍ଦିରା ଆବାସ, ସେତେବେଳେ ଦେଇଥିଲେ ୱାର୍କର ମାନେ ନେଇ ପାଇଥାଇ ଛତ୍ରିଆ ଦେଖନ୍ତୁ ସ୍ମୃତି ଲଗ୍ନ, ସାରା ରାଜ୍ୟରେ ଆବାସ ଘୋଟାଲାକୁ ନେଇକି ବିଜେପି ଅଭିଯୋଗ ଆଣିଛି, 1000 କୋଟି ଟଙ୍କାର ଅଭିଯୋଗ ଆଣିଛି, ଏହାକୁ ନେଇକି ଧାରଣା ଦିଆଯାଉଛି, ତା ସହିତ ବ୍ଲକ ଅଫିସ ମଧ୍ୟ ଘେରାଉ କରାଯାଉଛି। ଠିକ ଆଜି ନୂଆପଡ଼ା ସଦରରେ ମଧ୍ୟ ବିଜେପି କର୍ମୀମାନଙ୍କ ଦ୍ୱାରା ଘେରାଉ କରାଯାଇଛି। ଆଜି ବିଜେପିର କର୍ମୀମାନେ ବିଜେପିର ନେତାମାନେ ଆସିକି ବ୍ଲକ ଅଫିସକୁ ଘେରାଉ କରିଛନ୍ତି ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ନ ଦେଇକି ଅଯୋଗ୍ୟମାନଙ୍କୁ ଯେଉଁ ଚିହ୍ନଟ କରିକି ଘର ଦିଆଯାଇଛି ତା ପ୍ରତିବାଦ କରିଛନ୍ତି। ତା ସହିତ ରାଜ୍ୟ ସରକାର ଯେଉଁ 1000 କୋଟି ଟଙ୍କାର ଯାହା ଦୁର୍ନୀତି କରିଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ଆମ ସହିତ କି ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର ପ୍ରମୁଖ ଦାବି କ'ଣ ରହିଛି? ସାର୍, ଆପଣ ଆଜି ଘେରାଉ କରିଛନ୍ତି ଆବାସ ଦୁର୍ନୀତିକୁ ନେଇକି, କ'ଣ ଜନତା ପାର୍ଟିର ରାଜ୍ୟ ଶାଖା ନିଷ୍ପତ୍ତି ନେଇଛି? ଯେହେତୁ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀ ଆବାସ ରାଜ୍ୟର ସବୁ ବ୍ଲକରେ ସବୁ ଜାଗାରେ ବିକ୍ରି କରିଛୁ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଯୁଧିଷ୍ଠିର ନୂଆପଡ଼ା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ବିଭିନ୍ନ ଜାଗାରେ ସେ ସମାନ ଚିତ୍ର ଦେଖିବାକୁ ମିଳୁଛି, ବିକ୍ଷୋଭ ଅସନ୍ତୋଷ କ୍ଷୋଭ ବଢ଼ି ଚାଲିଛି। ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ଜାଗାରେ ବ୍ଲକ ଅଫିସ ଘେରାଉ କରାଯାଉଛି, ଜୋରଦାର ପ୍ରତିବାଦ କରାଯାଉଛି, ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟନ କରାଯାଉଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କୁ ପ୍ରାୟୋରିଟି ବା ପ୍ରାଥମିକତା ଦିଆଯାଉଛି, ଯେଉଁମାନେ ଯୋଗ୍ୟ ସେମାନେ ଏଥିରୁ ବଞ୍ଚିତ, ଏ ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି। ସମୟ ଅଛି ବୁଲେଟିନ୍କୁ, ଏଠି ରଖିବା, ବିଦାୟ ଦିଅନ୍ତୁ ମୋତେ, ନମସ୍କାର।